ଦେଖିବା ଚାଲନ୍ତୁ ଛୁଆମାନେ କ'ଣ କରୁଛନ୍ତି। ଚାଲିଛି ଯେ ଯାହା କାମ ଛୁଆମାନେ କରୁଛନ୍ତି। ହଉ ଠିକ୍ ଅଛି। କପଡ଼ା ଆଜି ପଡ଼ିଛି ବା ପ୍ରଥମେ ଆମେ କପଡ଼ା ନେଇଥିଲୁ। କପଡ଼ାକୁ ଆମେ 4 ଭାଗ କରିଦେଲୁ। ଦେଖନ୍ତୁ 4 ଭାଗ କରୁଛେ। 4 ଭାଗ କରି ପକାଇଦେଲୁ। ଆଜି ଆମ ପିଲାମାନେ କହିଥିଲେ ଯେ ଆଜି ଦିଦି ହାତ କଟେଇବା ଶିଖିବା। ସେଥିପାଇଁ ଆମେ କପଡ଼ା 4 ଭାଗ କରି ପକାଇଦେଲୁ। ପକାଇ ଦେଇ ସାରିବା ପରେ ସମସ୍ତେ ଆସି ବସିଲେ। କପଡ଼ାକୁ ଆମେ ଭଲ ଭାବରେ ମାର୍କିଂ କରିଦେଲୁ, ଯେ ସମାନ କରିକି ମାର୍କିଂ କରିଦେଲୁ। ଆମେ ଆଗରୁ ମାପ ନେଇଥିଲୁ, ତ ଏବେ ସେଇଟାକୁ ଆମେ କଟିଂ କରିବୁ। ତ ସଜା କରିବା ପାଇଁ ଆଗେ ତଳେ ଗାର ପକାଇ ଦେଇଥିଲି। ତାପରେ ଆମେ ନେଇଥିନି ମାନେ ହାତର ଲମ୍ବ ନେବା ସରିବା ପରେ ମୁଁ ନେଇଥିଲି ଆମର ଗୁଲେଇ। ଦେଖନ୍ତୁ ମାର୍କିଂ କରୁଛି। ହାତର ଆମର କେମିତିକା ଆମର ତଳକୁ ଡାଉନ୍ ଆସିବ, ସେଥିପାଇଁ ମୁଁ ନେଇଥିଲି 2 ଡାଉନ୍ କରିଥିଲି। 2 ଡାଉନ୍ କରିକି ଆମେ 7 ନେଇଥିଲେ। ଏପଟୁ ଯେହେତୁ ଆମର ମାପର ଅନୁସାରେ ଆମେ ପକାଇଥିଲେ, ଚୁଡ଼ିଦାର ମାପ ଅନୁସାରେ ପକାଇଥିଲେ 7 ଆସୁଥିଲା ଆମର। 7 ଅନୁସାରେ ଆମେ ନେଇକି କରିଥିଲୁ। ଦେଖନ୍ତୁ ମାର୍କିଂ କରିଦେଲି। ମାର୍କିଂ କରିସାରିଲା ପରେ ତାକୁ ଆମେ ଜଏଣ୍ଟ କରିଦେଲି। ଖଡ଼ି ସାହାଯ୍ୟରେ ପକାଇଦେନି। ପକାଇ ଦେଇ ସାରିବା ପରେ ମହୁରୀ ନେଇଥିଲି। ତ ମହୁରୀ ନେଇକି ତାକୁ ଭଲ ଭାବରେ ଗାର ପକାଇ ଦେଇଥିଲି। ଏଇଟା ଥିଲା ମୋର ଡେମୋ। ତ ସେଥିପାଇଁ ପ୍ରଥମେ ସେମାନଙ୍କୁ ଆଗେ ଡେମୋ ଦେଖେଇଥିଲି। ଦେଖନ୍ତୁ ସେମାନଙ୍କୁ ଡେମୋ ଦେଖେଇ ସାରିବା ପରେ କଟିଂ କରିଦେଲି। କଟିଂ କରିସାରିକି ଯେଉଁଟା ସିଧା ମାର୍କିଂ କରିଦେନି ସେଟାକୁ ବି କଟିଂ କରିଦେନି। କଟିଂ କରିସାରିବା ପରେ ଆଉ ଥରେ ସେ କପଡ଼ାକୁ ପୁଣି ପକାଇଥିନି। ଥରେ ଗୋଟେ ଡେମୋ ଦେଖେଇ ସାରିବା ପରେ ପୁଣି ପକାଇଥିନି। ତ ସେଇଟାରେ ଦେଖେଇଥିନି, ସମସ୍ତଙ୍କୁ ଗୋଟେ ଗୋଟେ କରି ବୁଝେଇଥିନି। ତ ସେମାନେ ଜାଣିପାରିବେ ଫାଷ୍ଟ ମହୁରୀ କେଟା ଆମର ଗୁଲେଇ ରହୁଛି, ତ ଜାଣିପାରିବେ। ସେଥିପାଇଁ ଡେମୋ ଦେଖେଇଥିନି। ଦେଖେଇ ସାରିବା ପରେ ପୁଣି ପ୍ରାକ୍ଟିକାଲି ତାଙ୍କୁ ବୁଝେଇଥିନି। ଦେଖନ୍ତୁ 4 ଭାଗ ଗାର ପକାଇଦେନି। 4 ପଟ ଗାର ପକାଇ ସାରିଲା ପରେ ତାରି ଭିତରେ ହାତ ହିଁ ତିଆରି ହେବ। ତ ମୁଁ ବର୍ତ୍ତମାନ 7 ନେଇଛି। ଗୋଟେ ସାଇଡ଼୍ରୁ 7 ନେଇଛି। ସମସ୍ତେ ଛୁଆମାନେ ବୁଝୁଛନ୍ତି। ତ ପୁଣି ଉପରୁ ଡାଉନ୍ କରିଥିନି 2, ହାତ ଗୁଲେଇ ଯେହେତୁ ରହିବ, ତ ସେଥିପାଇଁ 2 ନେଇଥିନି। 2 ନେଇ ସାରିବା ପରେ କପଡ଼ାର ମହୁରୀ ନେଇଥିନି। କପଡ଼ାର ମହୁରୀ ନେଇକି ଦେଖନ୍ତୁ ମାର୍କିଂ କରିନି। ମାର୍କିଂ କରିସାରିଲା ପରେ ଯେଠି 7 ଥିଲା ସେଇ ଜାଗାରୁ ଆମେ ସିଧା କରିଦେଇଥିଲୁ। ସିଧା କରିସାରିବା ପରେ ଆମେ ମହୁରୀକି ପୁଣି ଜଏଣ୍ଟ କରିଦେଇଥିଲୁ। ତ ଛୁଆମାନେ ସମସ୍ତେ ପଚାରୁଥିଲେ, ସେମାନଙ୍କୁ ଗୋଟେ ଗୋଟେ ବୁଝଉଥିଲି। ତ କିଏ ଏଇଟା ବୁଝିପାରୁନଥିଲା, ସେ ସେଇଟା ପଚାରୁଥିଲେ, ତ ତାଙ୍କୁ ବୁଝଉଥିଲି। ଯେତେବେଳେ ବୁଝି ନ ପାରିଲେ ସେତେବେଳେ ମୁଁ ପୁଣି ଚୁଡ଼ିଦାର ଯେ ମୋର ତିଆରି ହେଇଥିଲା, ଚୁଡ଼ିଦାର ହାତ ଯେହେତୁ ତିଆରି ହେଉଥିଲା, ତା ହାତ ମାପ ଅନୁସାରେ ଦେଖେଇଥିନି। ଯେ ମାନେ କେମିତି ହେଉଛି, ସେ ଜାଗାରେ କେମିତି ଲାଗିବ, କେଉଁ ବାଟେ ଯିବ କପଡ଼ାଟା ଯାଇକି ଜଏଣ୍ଟ ହେବ, ସେଇଟା ଦେଖାଉଥିନି। ଦେଖିନିଅନ୍ତୁ, ବୁଝିଗଲେ ଛୁଆମାନେ। ତ ସେ ଜିନିଷଟା ସେମାନେ ପୁଣି ପଚାରୁଛନ୍ତି ଯେ ଏଇଭଳିଆ କଲେ ତ ହେବ ତ ସେଇଭଳିଆ ବୁଝେଇଥିନି। ଦେଖିପାରୁଥିବେ। ପୂର୍ବରୁ କାଟିଥିବା କପଡ଼ାଟାକୁ ପୁଣି ଜଣଙ୍କ ହାତରେ ଦେଖେଇଲି ଯେ ଏଇ ଜାଗାରେ ଏଇ ଜିନିଷ ହିଁ ରହିବ। ସେମାନେ ଦେଖିଲା ପରେ ବୁଝିଗଲେ। ତ ବୁଝିଗଲା ପରେ ଜଣଙ୍କର ପୁଣି ଡାଉଟ୍ ରହିଲା। ଠିକ୍ ଅଛି, ତ ପଚାରୁଛନ୍ତି।
କେମିତି କ'ଣ ହେବ କ'ଣ ନାହିଁ। ଦେଖନ୍ତୁ ସେକେଣ୍ଡ ଥର ବୁଝେଇବା ଭିତରେ ବହୁତ ଜଣ ଚିତ୍ର କରି ନେଇଛନ୍ତି। ଚିତ୍ର କରିକି ନିଜ ନିଜ ଖାତାରେ ମାର୍କିଂ କରିଦେଇଛନ୍ତି କେଉଁଟାକୁ କ'ଣ କୁହାଯିବ। ତ ସମସ୍ତେ ପ୍ରାୟତଃ ମାର୍କିଂ କରୁଛନ୍ତି, ନିଜ ଖାତାରେ ନିଜେ ଦେଖୁଛନ୍ତି କ'ଣ ହେବ କ'ଣ ନାହିଁ। ଏଇ ପିଲା ଜଣଙ୍କୁ ବୁଝି ପାରୁନଥିଲେ, ସେଇଥିପାଇଁ ଡବଲ ସେ ବୁଝିଲେ। ବୁଝି ସାରିଲା ପରେ ହସୁଛନ୍ତି। ଦେଖିଛି ସମସ୍ତେ ତାଙ୍କୁ ଚିଡ଼ଉଛନ୍ତି, କହୁଛନ୍ତି ଯେ ତମେ ବୁଝିପାରୁନଥିଲ, ସେଇଥିପାଇଁ ସେ ହସୁଛନ୍ତି। ତ ଏତେ ସାଧା ଜିନିଷ ତମେ କ'ଣ ପାଇଁ ବୁଝ ଏତିକ ଭିତରେ ଜଣେ ନାହିଁ ପେପରରେ କରିସାରିଲେନି, ପେପରରେ ଡ୍ରଇଂ ଆଙ୍କି ସାରିଲେନି। ତ କେମିତି କ'ଣ ହେବ, ତ ସେଇଟା ଆଙ୍କି ସାରିଲେନି। ତାଙ୍କୁ ସମସ୍ତେ ଦେଖୁଛନ୍ତି ସେ କେମିତି କ'ଣ କଲେ ପଚାରୁଛନ୍ତି। ତ ପେପରରେ ସେ ଭାଙ୍ଗ ପକେଇ କରୁଛନ୍ତି ନା, ପଚାରିଦେଲେ ସରିଗଲା। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ, ରହିଲି।